ଗଲେ ସବୁ ମତେ ଡାକି ଦେଇ କୁଆ ଗଲେ ସବୁ ଫୋନ୍ କରେ ଏମାନଙ୍କର କ'ଣ ବିଜି ଯାଉଛି ଏମାନଙ୍କର କି କାମ ବିଜି ଯାଉଛି ଦେଖିଆ ଆଉ ଜଣଙ୍କୁ ଲଗାଉଛି ଏ ଶଳାର ବି ବିଜି ଶଳା କାହା ସାଙ୍ଗେ କଥା ହେଉଛନ୍ତି ହଉ ଦେଖିବା କେତେବେଳେ ଆସୁଛନ୍ତି ଆସନ୍ତୁ ଶଳାର କାହା ସାଙ୍ଗେ କଥା ହେଉଛନ୍ତି ସ୍ୱପ୍ନଟେ କାହା ସାଙ୍ଗେ କଥା ହେଉଛି କି ତା ବୟସ କେତେ ପ୍ରଭୁ ଲିପୁ ଗାଉଲା ମାଣ୍ଡୁ କ'ଣ କରୁଛ ଆଜି କିଛି ପ୍ଲାନିଂ ନାହିଁ ଭ୍ୟାଲେଣ୍ଟାଇନ୍ ଡେଟା କ'ଣ ବୁଝିଲ କହିଲି ତମେ ମଧ୍ୟ ବହୁତ କିଛି କହିଲଣି ଯେ ଛାଡ଼ କ'ଣ ହେଲା ତୁ ଗୋଟେ ପହଞ୍ଚିଲୁ ଗପୁଥିଲି ଟିକେ ମାଣ୍ଡୁ ସହ ଆଉ ତୋର ବି ମାଣ୍ଡୁ ଅଛି ହଁ ତମର ନାହିଁ ତୋ ସାଙ୍ଗେ ସେ ପୁଣି ଗାଁରେ ଯାଉଛି ରାହୁଲ କଥା ସରିନି କଥା ସରିଲାଣି ଆଉ କି ମାଣ୍ଡୁ ସହିତ ଗପୁଥିଲି ଟିକେ ମାଣ୍ଡୁ କହିଥିଲା ତୋର ବି ମାଣ୍ଡୁ ଅଛି ଆଉ ହଁ ଭାଇ ଅଛି ଆରେ ତୋର ବି ମାଣ୍ଡୁ ଅଛି ହଁ ଭାଇ ମୋର ବି ମାଣ୍ଡୁ ଅଛି ଗୋଟେ ମାଣ୍ଡୁ ନା ଦିଟା ମାଣ୍ଡୁ ଅଛି ହଁ ଭାଇ ଦିଟା ମାଣ୍ଡୁ ହଁ ଭାଇ ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ତୋ ସାଙ୍ଗେ କଥା ହଉଛୁ ନାଇଁ 10 ଜଣ ହେଲାନି ଆଉ 2-3ଟା ମୁଁ ପଠେଇବି ବୋଲି ଭାବିଛି ଆଗାମୀ ପିଢ଼ି ତୋ ବୟସ କେତେ କିଲୋ ପୁଅ ମୋତେ 15 ବର୍ଷ ହେବ ଆଉ କେତେ ଜାଣି କଥା ହଉଛୁ 3ଟାରେ ତ ଦେଖ ଦେଇ 4 ଜଣ ସହିତ କଥା ହେଇଯିବେ ଆଉ ଚାଲିଛି ଆଉ ଦିନିଆ ହାରିକା କ'ଣ ଆମେ ସବୁ ଆସିନାହାନ୍ତି ଆପଣ ସକାଳୁ ଚିକଟା ବାହାରିଥିଲା ବାହାରିଥିଲା କ'ଣ ତୁ କ'ଣ ଚିକଣ ହେଇକି ଯାଉଛୁ ଆମେ ତ ନେଇଛୁ ଭାଇ ଆଜି ଭାଲେଣ୍ଟାଇନ୍ ଡେ ଆଜି ମାଣ୍ଡୁକୁ ଦେଖା କରିବାକୁ ଯାଉଛି କୋଉଟା ଭାଲେଣ୍ଟାଇନ୍ ଡେ ଆଜି ଭାଲେଟା କ'ଣ ଆରେ ଭାଇ ଆଜି ମାଣ୍ଡୁକୁ ଦେଖା କରିବା ଦିବସ ତୋର ବି ମାଣ୍ଡୁ ଅଛି ହଁ ଭାଇ ନାଇଁ ମୋ ନିଜର ଭାଇ ଆଉ ଦେଖିନଥିଲି ଦେଖିନଥିଲି ଏଇ ଚଷମା ଦେଇକି ଏଇଠି କେତେ ଟଙ୍କା କିଣିଲୁ ଭାଇ ଭାଇ କେତେ ଟଙ୍କା 1000 ଟଙ୍କା ଦେଇକି କିଣିଲି କେତେ ଭାଇ ଆମକୁ ମଦ ଦେଲା ଯାଉଛୁ ଯେ ନଉଛୁ କ'ଣ ଆମ ବୋବିଲା ପାଇଁ ଆରେ ଏଇ 1000 ଟଙ୍କା ଟେଡି ଗୋଟେ ନେଇଛି 1000 ଟଙ୍କା ଟେଡି ଆଉ କ'ଣ ଆଉ ଗୋଟେ କ'ଣ ସେଲିବ୍ରେସନ ନଉଛି 400-500 ଟଙ୍କା ମିଶିଲେ ସେଲିବ୍ରେସନ ରେ ନଉଛି ଆଉ ତୁ କ'ଣ ନଉଛୁ ତୋର ବି ଅଛି ନା ସାଙ୍ଗଟା ଗୋଟେ କରିଦେଇଛି ଆଉ ଭାଇ ହଉ କରିବା ମୁଁ ଯିବି ସେଠି ନେଇକି ଆମ ସାଙ୍ଗଟା ଦେଖାଯିବ ନା କ'ଣ ତମେ ଯା ଦେଖି ଆମର ନାହିଁ ତମେ ଯା ଠାକୁର ତ ଦେଲେ ପ୍ରଭୁ ଦେଲ ନାହିଁ ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ତୋର ଅଛି ତାର ଅଛି ତୋର ବି ଅଛି ମୁଁ କ'ଣ ଭକୁଆ ଯିବା ଗପ ଗପ
হ্যালো তবে এটা কি পশু এটা কি পশু আরে এটা ଆମ ପୁନିଆ ପୁନିଆ ରେ ହଁ ଭାଇ ଆରେ ଏଠି କ'ଣ କରୁଛୁ ନେଟୱାର୍କ ନଥିଲା ତ ଖୁଣ୍ଟ ଉପରେ ଚଢିକି ଗପୁଛି ଆଉ କାହା ସହିତ ମାଣ୍ଡୁ ମାଣ୍ଡୁ ଭାଇ ଜୀବନ ବର୍ବାଦ ଜୀବନ ବର୍ବାଦ खसी जाए चोरा बाली रे प्रेम रे एमिति कई हुए रे ହଁ ରାହୁଲ ତମେ ତ ଦେଖା କରୁଦବ ମତେ କ'ଣ ପାଇଁ ଫୋନ କରୁଛୁ କହ ଦୁନିଆ କାନ୍ଦୁଛି କ'ଣ ହେଲା ହଉ ରଖ ରଖ ମୁଁ ଯାଉଛି ଅଟା ଟିକେ ଆସ ଆଉ ଯାଉ ଯାଉ এই ଶଳା କ'ଣ ଏଇନୁ ଯାଇଥିଲା ଦେଖିଦେବୁ କ'ଣ ଭାଙ୍ଗିଗଲା ନା କ'ଣ କାନ୍ଦୁଛି ଏଇ ଶଳାଙ୍କର ଠିକ୍ ହେଇଛି ଆଉ 2-3 ଜଣଙ୍କର ଏଇନୁ ଭାଙ୍ଗି ଯାଉନାନି ଆରେ ଲେପୁ ଗାଁ ହେଲା ଏଇଟା କୋଉଠି ବସିକି କାନ୍ଦୁଛି କ'ଣ ହେଇ ତାର କାନ୍ଦୁଛି ତାର କ'ଣ ହେଲା ପୁଣି ତା ମାଇକିନା କ'ଣ ଫୋନ୍ ଉଠଉନି ମାଇକିନା ଫୋନ୍ ଉଠଉନି ମୋ ଭାଇ କ'ଣ ହେଲା ଆରେ କ'ଣ ହେଲା କାନ୍ଦୁଛୁ କ'ଣ ପାଇଁ ଭାଇ ଫୋନ୍ କରିଛି ଫୋନ୍ ଉଠଉନି ଏଥର ଫୋନ୍ କଲିନି ଦେଖିଲ ତମ ଫୋନ୍ ଲଗେଇଲ ମୋ ଫୋନ୍ଟା ଖରାପ ହେଇଯାଇଛି ଦେଖିଲ ଖାଲି ବ୍ୟସ୍ତ ବ୍ୟସ୍ତ ଆସୁଛି ଅଧିକା ଲଗେଇକି ଦେବୁ ଟିକେ ଲଗେଇକି ଯାଇ ଟିକେ ଏବେ ସେଇଟା ଆଉ କାହା ସାଙ୍ଗରେ କଥା ହଉଛି ହଉ ଛାଡ଼େ ଠାକୁର ଅଛନ୍ତି भाई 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 दुनिया रो गला ଗଲା ମାନେ ता मांडू वाला धोखा दे दीजिए ଧୋକା ଦେଇଗଲା କହୁଛି କହୁଛି धोखा दे दीजिए ହଉ ହଉ चाल बुझे आज एते बुझेले से बुझुनी भाई तो ला कोन भाई ଆରେ ପୁଅ ତୁ କ'ଣ ହେଇକି ଯାଇଥିଲୁ କ'ଣ ହେଲା କ'ଣ ଭାଇ ଭିତରେ ଆସିଲି ଏବେ ଏଇଠି ଆସିଲି ତବେ ଚକଲେଟ୍ ଗୋଟେ ନେଇକି ତମକୁ ଦେଖିଲା ବେଳକୁ ଆଉ କାହାକୁ ତମକୁ ଚକଲେଟ୍ ଖୁଆଉଛି ଠାକୁର ଅଛନ୍ତି भाई ताको केते बुझो से जम्मा बुझुनी ହଉ କାହିଁକି ତୋର ବା କହୁଥିଲା ଆଉ ଗୋଟେ ଅଛି ଏଇ ଥିଲା ଲାଇନ୍ ଦେଖ ତା ମାଇକିନା ତାକୁ ଛାଡ଼ିକି ପଳେଇଛି ମୁଁ ଫୋନ କରିଛି ତୁ କାହା ସାଥିରେ ଏତେ ଦେଲା କଥା ହଉଛୁ ଯାଇଥିଲା ଦେଖା କରି ଆଉ ଯୋଉଠୁ ଚକଲେଟ୍ ଖୋଉଥିଲା ତା ମାନେ ମାଣ୍ଡୁଟା କିଏ ଶୁଣେ ପଛୁଆ ଦେଖିଆ ନାଇଁ ମୁଁ ଦେଖିବାକୁ ଚାହୁଁଛି ପ୍ରିୟା ମୁଁ ବହୁତ ଭଲ ସମ୍ପର୍କୀୟ ଦେଖିଆ ଟିକେ ଲାଇନ୍ରେ ରୁହ କ'ଣ ହେଇଛି କ'ଣ ହେଇଛି ମୁଁ ଜାଣିନି
ଭାଇ ଯୋଉ ପ୍ରିୟାସ ମୁଁ କଥା ହଉଥିଲି ସେଇ ପ୍ରିୟାସ ଇଏ କଥା ହଉଛି। ମାନେ ଆଜି ଯାଇଥିଲା ତୋର ବେକ ଭାଇ? ହଁ ଭାଇ। ଆରେ ତୁ ଏରା କଣ ସାଙ୍ଗ ଭିତରେ? ମୁଁ ଭାଇ ଜାଣିନି ତା ମାନୁ ବୋଲି। ଜାଣିନି ତୁ କେବେଠୁ କଥା ହଉଛୁ? ମୁଁ ଆସିକି 3 ମାସ ହେଲାଣି। ଭାଇ ମୁଁ 6 ମାସ ହେଲା କଥା ହଉଥିଲି। ଠିକ ନିଏ ଉଠିନି ନା? କିନ୍ ଚିହ୍ନିଲୁ ଭାଇ ଷ୍ଟୋରି କହ। ସେ ମୋତେ ଇନଷ୍ଟାରେ ମେସେଜ କରି କଥା ହଉଥିଲା। ତୁ ସ୍ନାପଚାଟ୍ରେ ଭଲ ପାଇଥିଲି। ମାନେ ମଏ ଦେଖ ଝିଅ ମାନେ ଆଉଛନ୍ତି ଯୋଉ ଲିଚୁ ଲାଇଟ୍ ଦେଖିଛୁ ଛୋଟିଆ ସେଇଭଳିଆ ଝୁକୁ ହେଇକି ଜଳୁଥିବେ ସମସ୍ତଙ୍କୁ ଦୂରରୁ ଭଲ ଲାଗିବ। ଯେତେବେଳେ ପାଖକୁ ଆସିକି ଜଳିକି ରହିବ ନା ତୋର ହେଇପାରିବ ନା ତାର ହେଇପାରିବ, ଟୋକି କାହାର ନୁହଁ। ସେଥିପାଇଁ ଠାକୁରଙ୍କୁ ଡାକ ଜୀବନରେ କେତେବେଳେ ବାହା ହବନି।